ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତି ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନ୍କୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟର୍କୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖନ୍ତୁ 06744 ଯେଉଁ ନମ୍ବର ଦିଆଯାଉଛି ସେହି ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଦୟାକରି ଟିଭିର ଭଲ୍ୟୁମ୍ଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ, ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ। କେଉଁ ବିଷୟରେ କ୍ୱେଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ କ୍ୱେଶ୍ଚିନ୍ ଉପରେ ଫୋକସ୍ ରଖି କ୍ୱେଶ୍ଚିନ୍ ପଚାରନ୍ତୁ। ଆଗକୁ ତ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 20 ଅଗଷ୍ଟ 2021 ଶୁକ୍ରବାର, ରାଜୀବ ଗାନ୍ଧୀଙ୍କର ଜୟନ୍ତୀ ଉତ୍ସବ, ବିଶ୍ୱ ମଶକ ଦିବସ, ଚନ୍ଦ୍ର ମକର ରାଶିରେ ଅହରାତ୍ର ଅବସ୍ଥିତ, ତିଥି ତ୍ରୟୋଦଶୀ ତିଥି, ରାତ୍ର 8:50 ଗତେ ଆପଣଙ୍କର ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେଉଛନ୍ତି। ନକ୍ଷତ୍ର ଉତ୍ତରଛାଡ଼ା ନକ୍ଷତ୍ର, ରାତ୍ର 9:24 ଗତେ ଶ୍ରବଣା ନକ୍ଷତ୍ର, ରାହୁକାଳ ଦିନ 10:15 ଠାରୁ 11:49 ପର୍ଯ୍ୟନ୍ତ, ଶୁଭ ସମୟ ପ୍ରାତଃ 7:12 ଠାରୁ 9:43 ପର୍ଯ୍ୟନ୍ତ। ଘାତ ଚନ୍ଦ୍ର ସିଂହ ରାଶିରେ ଅବସ୍ଥିତ, ଘାତବାର ବିଚ୍ଛାଦନୁ ମୀନ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12 ରାଶି। ମେଷ ରାଶିରୁ ମୀନ ରାଶି ଦିନଟି କେମିତି ଯାଉଛି। ମେଷ ରାଶିରେ ଆଜି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ପ୍ରଶଂସାର ପାତ୍ର ରହିବେ, ଉଚ୍ଚ ଆଶା ଫଳବତୀ ରହିବ, ସୁସ୍ଥ ଏବଂ ନିରାମୟ ଜୀବନଯାପନ କରିବେ, ଯଶସ୍ୱୀ ରହିବେ, ଲୋକପ୍ରିୟତା ଅର୍ଜନ ମଧ୍ୟ କରିବେ, ଚଞ୍ଚଳ ଚେଷ୍ଟିତ ରହିବେ, ସରକାରୀ ସ୍ତରରେ ଲାଭବାନ ମଧ୍ୟ ରହିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ସୃଷ୍ଟି ହେବା ସହିତ ପ୍ରାଧାନ୍ୟ ବିସ୍ତାର କରିପାରନ୍ତି, ସୁସମାଦ ପ୍ରାପ୍ତି ଅଛି। ଆଜି ଆପଣଙ୍କର ମନ ଉତ୍ଫୁଲ୍ଲିତ ରହିବ, କାର୍ଯ୍ୟରେ ସଫଳ ରୂପାୟନ କରି ପ୍ରଶଂସାର ପାତ୍ର ମଧ୍ୟ ରହିବେ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବା ସହିତ ଶୁଭ କାର୍ଯ୍ୟ କରଣୀୟ ରହିବ, ବିବାଦ ଯଦି କିଛି ରହିଛି ସେଥିରୁ ଆପଣଙ୍କୁ ବିଜୟ ଲାଭ କରିବାର ଯୋଗ ମଧ୍ୟ ରହିଛି। ରାଶିଚକ୍ର ଦ୍ୱିତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର କାର୍ଯ୍ୟରେ ସଫଳତା ମିଳିବା ସହିତ ଶ୍ରମ ସାର୍ଥକ ରହିବ, କୁଳଦୀପକ ହୋଇପାରନ୍ତି, ମନ ପ୍ରସନ୍ନ ରହିବ, ସୁସ୍ଥ ନିରାମୟ ଜୀବନଯାପନ କରିବେ, ଦୟାଳୁ ସ୍ୱଭାବଯୁକ୍ତ ରହିବେ, ବ୍ୟବସାୟରେ ଲାଭଜନକ ସ୍ଥିତିରେ ରହିବେ, ଯଶସ୍ୱୀ ହେବା ସହିତ ପାରିବାରିକ ସ୍ନେହ ଶ୍ରଦ୍ଧା ଆପଣଙ୍କର ଅତୁଟ ରହିବାର ସମ୍ଭାବନା ଯୋଗ ମଧ୍ୟ ଦେଖାଦେଉଛି। ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣଙ୍କର ଦେହ ସାମାନ୍ୟ ଅସୁସ୍ଥ ରହିବ, ଆୟ ତୁଳନାରେ ବ୍ୟୟ ଅଧିକ ଯୋଗୁଁ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ମତଭେଦ ଦେଖାଦେଉଛି, ସନ୍ତାନମାନଙ୍କ କାର୍ଯ୍ୟକଳାପକୁ ନେଇକି ଚିନ୍ତିତ ପ୍ରକାଶ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ ମ୍ୟାଡାମ, ନମସ୍କାର। ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ। ମ୍ୟାଡାମ, ମୁଁ କୋରାପୁଟରୁ କହୁଥିଲି। ମ୍ୟାଡାମ, ପ୍ରିୟଙ୍କା କହୁଥିଲି। କୋରାପୁଟରୁ ପ୍ରିୟଙ୍କା ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ। ମୁଁ ମୋ ଭାଇଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ଜନ୍ମ ତାରିଖ, ଜନ୍ମ ସମୟଟା? 6/4/1974। 6/4/1974 ମସିହା ସମୟ, ରାତି 2:35। ସେଦିନ ଶନିବାର ଥିଲା, ସକାଳ କହିଲେ କଣ କହିବେ ମ୍ୟାଡାମ? 6 ରାତି କଥା କହୁଛନ୍ତି? ନାଇଁ ନାଇଁ, 6/4/1974 ଆଉ ରାତି 2:35 ଶନିବାର। ନା ନା, 6 ରାତି ତ ନା 5 ରାତି? ହଁ ହଁ, 6 ରାତି। ଆଜ୍ଞା, କଣ ଜାଣିବାକୁ ଚାହିଁବେ? ଆଉ ହସ୍ତା କନ୍ୟା ଧନୁ ଲଗ୍ନ କଣ ଜାଣିବାକୁ ଚାହିଁବେ ମ୍ୟାଡାମ କୁହନ୍ତୁ। ମ୍ୟାଡାମ, ଆଉ ଭାଇ ଗାଡିଟା ଫାଇନାନ୍ସ ରେ ଆଣିଥିଲେ ମ୍ୟାଡାମ, ଭାଇ ସବୁବେଳେ ସେ ଗାଡି ଫାଇନାନ୍ସ ଆଣିକି ସବୁବେଳେ ସେ ଲୋନ୍ ଟା ସୁଝି ଚାଲିଥିଲେ, କିନ୍ତୁ ମଝିରେ ସେ ଗୋଟେ ନୋଟିସ ଦେଇଥିଲେ, ସେଥିରେ କଣ ସେମାନେ ନିଲାମ କରିବେ ବୋଲି, ଆଉ ଘରେ ଆମେ ନଥିଲୁ, ଆଉ କିଏ ଜଣେ ସାଇନ କରିଦେଇଛନ୍ତି, ଘର ଲୋକ ସାଇନ କରିଦେଇଛନ୍ତି, ସେଠି ତାପରେ ସାଇନ କରିବା ବାଦେ ବି ସେମାନେ ଆମକୁ ପଇସା ମାଗିଛନ୍ତି, ଆମେ ପଇସା ଦେଇ ଚାଲିଛୁ, ତାପରେ ସାଇନ କରିଦେଇଛୁ ଯେ ଆମେ ନିଲାମ କରୁଛୁ, ସେଠି ସାଇନ କରିଦେଲା ପରେ ଆଉ ପଇସା ମାଗିଲେ, ପଇସା ଯେତେବେଳେ ଆମେ ସବୁ ସୁଝି ସାରିଲୁ, ତାପରେ ଆଉ ଗାଡି ଦଉନାହାନ୍ତି କିଛି ନା, ତାପରେ ଭାଇ ବର୍ତ୍ତମାନ କେସ୍ କରିଛନ୍ତି, ମୁଁ ତ ଜାଣିନି, ମୁଁ ସାଇନ କରିନାହିଁ, ଆଉ ଘରେ କିଏ ସାଇନ କରିଦେଇଥିଲେ, ଭାଇ କେସ୍ କରିଛନ୍ତି ମ୍ୟାଡାମ, ପ୍ରୋବ୍ଲେମ ହେଇଛି ଯେ ସେ କେସ୍ କଲା ପରେ ସେ ପଇସା ମିଳିବ ନା ନାଇଁ ମ୍ୟାଡାମ ଟିକେ କୁହନ୍ତୁ, ଆମେ ତ ସବୁ ସୁଝି ଦେଲୁ ମ୍ୟାଡାମ। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହଉଛି ହସ୍ତା କନ୍ୟା ରାଶିର ଜାତକ, ଆପଣ ଯୋଉ କହିଲେ ଧନୁ ଲଗ୍ନର ଜାତକ, ଜାତକ ଧନୁ ଲଗ୍ନର ନୁହେଁ, ମକର ଲଗ୍ନ, ଲଗ୍ନ ଚେଞ୍ଜ ହେଇଯାଇଛି, ମକର ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ଆପଣଙ୍କର ଭାଇଙ୍କର ଯୋଉ କେସ୍ କରିବା କଥା ଆପଣଙ୍କର ପଚାରୁଛନ୍ତି, ଜାତକ ଅନୁଯାୟୀ ଜାତକରେ ଆପଣଙ୍କର କେସ୍ ଯଦି କରୁଛନ୍ତି କରନ୍ତୁ, ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ରହିବେ, କାହିଁକି ନା ଏବେ ତ ତାଙ୍କର ଏତେ ଖରାପ ପିରିୟଡ଼ ମଧ୍ୟ ଦେଖାଦେଉ ନାହିଁ, ଗୋଟେ ଅପମାନ ଯୋଗ ଗୋଟେ ଥିଲା ସେଇଟା ତାଙ୍କର ନିଶ୍ଚିନ୍ତ ଭାବରେ ସରିଯାଇଛି, ଏବେ ତାଙ୍କର ଯଦି କେସ୍ କରୁଛନ୍ତି ନିଶ୍ଚିନ୍ତ ଭାବରେ ସେଥିରେ ସେ ୱିନ୍ କରିବେ, ଯଦି କେସ୍ କରିବାକୁ ଚାହୁଁଛନ୍ତି କରନ୍ତୁ,
ଏବେ ତ ତାଙ୍କର ଶନି ମହାଦଶାରେ କେତୁ ଅନ୍ତର୍ଦ୍ଦଶା ଚାଲିଛି। 2022 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ପିରିୟଡ଼ ଟିକେ ଭଲ ନାହିଁ। 2022 ମସିହା ଜୁନ୍ ମାସ ପରେ ଜାତକରେ ତାଙ୍କର ଶନି ମହାଦଶାରେ ଶୁକ୍ର ଅନ୍ତର୍ଦ୍ଦଶା ଆସିଲେ ସେହି ସମୟରେ ସେ କେସ୍ରେ ୱିନ୍ କରିବେ। ଯଦି ସେ କେସ୍ ଯଦି କରିଛନ୍ତି, ଆଉ ଗୋଟେ କଥା ତାଙ୍କୁ କହିବେ, ଆକ୍ଚୁଆଲି ଘରର ପଶ୍ଚିମ ଦିଗଟାକୁ ଆମର କୁହାଯାଏ କୋର୍ଟ କଚେରୀରେ ଯଦି କିଛି କେସ୍ ଯଦି ଥାଏ କିମ୍ବା କୌଣସି କେସ୍ରେ ୱିନ୍ କରିବାର ଥାଏ, ପଶ୍ଚିମ ଦିଗଟାକୁ ସବୁବେଳେ କ୍ଲିୟର ରଖିବାକୁ, ଘରର ପଶ୍ଚିମ ଦିଗ ସବୁବେଳେ କ୍ଲିୟର ରଖିବାକୁ ତାଙ୍କୁ କହିବେ। ଦେଖିବେ ନିଶ୍ଚିନ୍ତ ଭାବରେ ସେ କେସ୍ରେ ୱିନ୍ ଆଗକୁ କରିଯିବେ। ଜାତକ ଆପଣଙ୍କର ଭଲ ଅଛି, 2022 ମସିହା ଜୁନ୍ ମାସ ପରେ ଯଦି ତାଙ୍କର କେସ୍ଟା ଯଦି ଡେଟ୍ ପଡ଼ୁଛି ସେହି ସମୟରେ ସେ ନିଶ୍ଚିନ୍ତ ଭାବରେ ୱିନ୍ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ମ୍ୟାମ୍, ନମସ୍କାର। ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ମୁଁ ଢେଙ୍କାନାଳରୁ ମମତା କହୁଥିଲି। ଢେଙ୍କାନାଳରୁ ମମତା ମ୍ୟାଡମ୍, କା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ? ମୋ ପୁଅ ବିଷୟରେ ଜାଣିବା ଚାହୁଁଛି, ମୋ ଛୋଟ ପୁଅଟେ। କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ? 17 ନଭେମ୍ବର 2020। ଆଜ୍ଞା, ଦିନ ମଙ୍ଗଳବାର, ଟାଇମ ରାତି 9:42। ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ? କଟକ। ଏତେ ଟିକେ ଛୁଆ, ମାତ୍ର 7-8 ମାସର ବୟସ, କ'ଣ ଜାଣିବାକୁ ଚାହିଁବେ? ତା ଦେହ ଟିକେ ଭଲ ରହୁନି ତ, ପ୍ରାୟ ଟାଇମ କ'ଣ ହେଉଛି ଦେହ ତାଙ୍କର ଛୋଟ ଛୁଆଟା? ଏମିତି ଝାଡ଼ା କେତେବେଳେ ବାନ୍ତି, କେତେବେଳେ ଛୋଟ ପିଲା କମନ ଦେହ ଖରାପ। ଦେଖନ୍ତୁ ଜାତକ ହେଉଛି, ଜାତକ ହେଉଛି ମୂଳା ଧନୁରାଶିର ଜାତକ, ମୂଳା ଧନୁରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର କର୍କଟ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ଭଲ ଜାତକ, ଆପଣଙ୍କର ପୁଅର ଜାତକ ବହୁତ ଷ୍ଟ୍ରଙ୍ଗ ଜାତକ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ବୃହସ୍ପତି ଶୋ ଘରେ, ବୁଧ ଶୁକ୍ର ଗୋଟେ ଘରେ ଅବସ୍ଥିତ, ରବି ମଧ୍ୟ ମିତ୍ରଗୃହୀ, ମଙ୍ଗଳ ମିତ୍ରଗୃହୀ, ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଅଛି। ବୃହସ୍ପତି ଚନ୍ଦ୍ର ଗୋଟେ ଘରେ ଅବସ୍ଥିତ ରହିଛନ୍ତି, ଭଲ ଜାତକ। ପିଲାର ଜାତକ ଅନୁଯାୟୀ ବର୍ତ୍ତମାନ ପିଲା ଏଇ ଯେଉଁ ପିଲା ତାଙ୍କର କେତୁ ମହାଦଶାରେ ଜନ୍ମଗ୍ରହଣ କରିଛନ୍ତି, ଯେହେତୁ ମୂଳା ନକ୍ଷତ୍ର କେତୁ ମହାଦଶାରେ ଜନ୍ମଗ୍ରହଣ କରିଛନ୍ତି, କେତୁ ମହାଦଶା 2025 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତେଣୁ 2025 ମସିହା ପର୍ଯ୍ୟନ୍ତ ପିଲାର ଟିକେ ଦେହପା ଟିକେ ଅସୁସ୍ଥ ରହିବ, ମାତ୍ର ସେମିତି ସାଂଘାତିକ ଦେହ ଖରାପ କିଛି ଯୋଗ ଦେଖାଦେଉ ନାହିଁ। 2025 ମସିହା ପର୍ଯ୍ୟନ୍ତ ଟିକେ ଜଗନ୍ତୁ ତାକୁ। ପିଲାକୁ 8 ବର୍ଷ ବୟସ ଯେଉଁଦିନ ହେଇଯିବ ତାର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇଦେବେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ଅନ୍ୟାନ୍ୟ ଦୃଷ୍ଟିରୁ ପିଲା ଜାତକ ବହୁତ ଭଲ। 2025ରୁ 2045 ମସିହା ଶୁକ୍ର ମହାଦଶା ପଡ଼ିବ, ସେହି ସମୟରେ ପିଲାର ପାଠ, ତାର ଉପରେ ଯେଉଁ ତାର ନିଜର କ୍ୟାରିୟର, ତାର ଫାଇନାନ୍ସ ଲାଇନ୍ ବହୁତ ଷ୍ଟ୍ରଙ୍ଗ ରହିବ, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଇ 5 ବର୍ଷ କେବଳ ଜଗନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ପିଲା ଆଗକୁ ସୁସ୍ଥ ସବଳ ହେଇଯିବ। ଯଦି ପାରୁଛନ୍ତି ଆପଣ ପ୍ରତ୍ୟେକ ବୁଧବାର ଦିନ ଟିକେ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପିଲାର କେତୁ ମହାଦଶାରେ ଯେହେତୁ ଜନ୍ମ, ମୂଳା ନକ୍ଷତ୍ର କେତୁଙ୍କର ମହାଦଶାରେ ଜନ୍ମଗ୍ରହଣ କରିଥାନ୍ତି, ସେଥିପାଇଁ ଆପଣଙ୍କର ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଗଣେଶଙ୍କୁ ଦୁବ ଏବଂ ମନ୍ଦାର ଫୁଲ ଦେଇକି ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଠିକ୍ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ? ମୁଁ ନବରଙ୍ଗପୁର କହୁଥିଲି ଆଜ୍ଞା। ନବରଙ୍ଗପୁରରୁ କିଏ କହୁଛନ୍ତି ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ? ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ? ଏଇଟା 03/01/2019। মানে 3 জানুয়ারি 2019। আজ্ঞা সময়টা কোন্তু? আজ্ঞা 4:00 সকাল 4:00 ভোর 4:00। কোন জানিয়াকু চাইবে কোন্তু? তাঙ্কর ভবিষ্য দেখন্তু, পিলা তো আপনকর বহুত ছোট পিলা, 1.5 বর্ষ বয়স জাতক, জাতক দৃষ্টিরু জাতক তো মোটামুটি ভালো জাতক, 2 বর্ষ জাতক। জাতক হচ্ছে অনুরাধা বিছা রাশির জাতক, অনুরাধা বিছা রাশি জাতক, 17/8 রাশির জাতক, লগ্ন জাতকরে বিছা লগ্নর জাতক। জাতকরে আপনার লগ্নরে তাঁর শুক্রঙ্কর স্থিতি, বৃহস্পতিঙ্কর স্থিতি, চন্দ্রঙ্কর স্থিতি, চন্দ্র জাতকরে নিচস্থ রয়েছে, মানসিক স্তরের বিচলতা রইবে, নচে পিলার ভবিষ্যৎ বহুত ভালো আছে। মন দিয়ে তাকে পড়াপড়ি করাতে, দেখবে নিশ্চিন্ত ভাবে সে বহুত ভালো পাঠ পড়ি নেম ফেম কমাইব, কিন্তু না লগ্নরে বৃহস্পতি, লগ্নরে শুক্র অবস্থিত রয়েছে। যদি সুবিধা হচ্ছে তাঁর বাঁকু কে চন্দ্র পূজা অর্চনা করবে, সেটা তাঁর ভাল হওয়া সহ আগামী ভবিষ্যৎ জীবন তাঁর ভালরে কটিপার। তবে দর্শক বন্ধু, এবে আসুন দেখি নেবা নেক্সট দর্শক আমার সাথে ফোন মাধ্যমে অনেক। হ্যালো ম্যাডাম নমস্কার। আজ্ঞা নমস্কার আজ্ঞা, কি কুছেন, কোটু কুছেন? ম্যাডাম আপনার কথা কিছু অডিও ভুল হোনি, আউথরে কুন্তু। আজ্ঞা ম্যাডাম, আপনার কথা কিছু অডিও ভুল হোনি, যেটি আছেন টিকে প্লেস চেঞ্জ করে দিও, নেটওয়ার্ক প্রবলেম মেবি হয়ে পারে, বোধহয় লাইনটি কটি যাই। দর্শক বন্ধু, যে কল করছেন আপনার নেটওয়ার্ক প্রবলেম রয়েছে, টিকে দেখি যাই কল করুন। তবে দর্শক বন্ধু, এবার আসুন দেখি নেবা নেক্সট দর্শক আমার ফোন মাধ্যমে রয়েছে। হ্যালো, হ্যালো আজ্ঞা, কি কুছুন আজ্ঞা, কোটু কুছুন কুন্তু? আজ্ঞা ঢেঙ্কানাল কুছুন, কা বিষয়ে জানিয়াকু চাইবে কুন্তু? নিজ বিষয়ে জানিয়াকু চাই কুন্তু। জন্ম তারিখ, জন্ম সময়? 5/11/1973। ଆଜ୍ଞା
5/11/1973 ସମୟଟା ଟିକେ କହି ରଖନ୍ତୁ ଆଜ୍ଞା। ଦିନ 11:38 ଦିନ 11:38 କଣ ଜାଣିବାକୁ ଚାହିଁବେ କୁହନ୍ତୁ। ଭବିଷ୍ୟତ ଆଜ୍ଞା କଣ କର୍ମ ବିଷୟରେ ଟିକେ ଏବେ କଣ ଏବେ କୋଉଥିରେ ଅଛନ୍ତି କର୍ମରେ ଅଛନ୍ତି କିଛି ମକର ଲଗ୍ନର ଜାତକ କୁମ୍ଭ ରାଶି ମକର ଲଗ୍ନର ଜାତକ ଜାତକରେ ଆପଣଙ୍କର ରାଶ୍ୟାଧିପତି ଏବଂ ଲଗ୍ନାଧିପତି ଶନି ଶନି ଆପଣଙ୍କର ଭଲ ମିତ୍ର ଗୃହୀତ ରହିଛନ୍ତି। ଆପଣଙ୍କର କର୍ମକ୍ଷେତ୍ର ବିଷୟରେ ଏଠି ଆପଣଙ୍କର କ୍ୱେଶ୍ଚିନ୍ ପଚାରୁଛନ୍ତି। ଜାତକରେ କର୍ମାଧିପତି ଆପଣଙ୍କର ଶତ୍ରୁ ଘରେ ଅବସ୍ଥିତ ରହିଛନ୍ତି। ମନେ କରିକି ଯଦି ସୁବିଧା ହେଉଛି ଆପଣଙ୍କର ଖାଲି ଗୋଟେ ରୂପା ମୁଦି ଡାହାଣ ହାତ ମଧ୍ୟମ ଆଙ୍ଗୁଳିରେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ଖାଲି ଗୋଟେ ରୂପା ମୁଦି ଗୋଟେ ଡାହାଣ ହାତ ମଧ୍ୟମ ଆଙ୍ଗୁଳିରେ ଧାରଣ କରନ୍ତୁ, ସେଇଟା ଆପଣଙ୍କର କର୍ମକ୍ଷେତ୍ରକୁ ଆଗେଇକି ନେବ ଏବଂ କର୍ମରେ ଆପଣଙ୍କର ଭବିଷ୍ୟତରେ କର୍ମଜୀବନ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର କର୍ମାଧିପତି ଆପଣଙ୍କର ମାତ୍ର ଦ୍ୱାଦଶ କ୍ଷେତ୍ରରେ ଯେହେତୁ ରହିଛନ୍ତି, ମନେ କରିକି ରୂପା ମୁଦି ଗୋଟେ ଡାହାଣ ହାତ ମଧ୍ୟମ ଆଙ୍ଗୁଳିରେ ଧାରଣ କରନ୍ତୁ। କର୍ମଜୀବନ ମାତ୍ର ଅଛି, 2021 ନଭେମ୍ବର ମାସ ପରେ କର୍ମଜୀବନ ଦେଖାଦେଉଛି, ଏତିକି ପ୍ରତିକାର କରନ୍ତୁ। 2021 ନଭେମ୍ବର ମାସ ପରେ ନିଶ୍ଚିନ୍ତ ଭାବରେ ନୂତନ କର୍ମପ୍ରାପ୍ତି ଯୋଗ ଆପଣଙ୍କର ଆସିଯାଉଛି। ଦର୍ଶକ ବନ୍ଧୁ ଏବେ ଆସନ୍ତୁ ଆମେ ଆଲୋଚନା କରିବା। ଆମେ ତ ଆଲୋଚନା କରିସାରିଥିଲେ କର୍କଟ ରାଶି ପର୍ଯ୍ୟନ୍ତ, କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖି ନେବା ସିଂହ ରାଶିରେ ଦିନଟି କେମିତି ଯାଉଛି। ସିଂହ ରାଶିରେ ଆଜି ଆପଣଙ୍କର ଘାତ ଚନ୍ଦ୍ର ଭୋଗ ଯୋଗ ଦେହ ଅସୁସ୍ଥ ରହିବ, ଆୟ ତୁଳନାରେ ବ୍ୟୟ ସାମାନ୍ୟ ଅଧିକ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ମତଭେଦ ଦେଖାଦେଉଛି, ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ନେଇକି ଚିନ୍ତିତ ରହିବେ, ନିଜର ଦକ୍ଷତା ପ୍ରତିପାଦିତ କରିବାରେ ସକ୍ଷମ ମଧ୍ୟ ରହିବେ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ପରିସ୍ଥିତିରେ ପ୍ରତି ଉଦାସ ଭାବ ପୋଷଣ କରିପାରନ୍ତି, ଆମୋଦ ପ୍ରମୋଦର ଦିନଟି ଅତିବାହିତ କରିବ, ବ୍ୟବସାୟରେ ଲାଭଜନକ ପରିସ୍ଥିତିରେ ରହିବେ, ସମାଜସେବୀ ହୋଇପାରନ୍ତି, ଶାନ୍ତ ଧୈର୍ଯ୍ୟବାନ ହେବା ଆଶା କରାଯାଏ, ପତ୍ନୀଙ୍କ ପରାମର୍ଶ ଉପଦେୟ ମଧ୍ୟ ହୋଇପାରେ। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ଆଶ୍ରୟ ମିଳିବ, ଉପକୃତ ହୋଇପାରନ୍ତି, ଭାଇମାନଙ୍କ ଉପରେ ସ୍ନେହ ଭାବ ରହିବ, ତୁଳା ଓ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରିପାରିବେ। ଆଜି ଆପଣଙ୍କର ଚାକିରି କ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଶ୍ରଦ୍ଧାଭାଜନର ଆଶା ମଧ୍ୟ କରାଯାଏ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ଘାତବାର ଭୋଗ ଯୋଗ ଆଜି ବିଛା ରାଶିରେ ଘାତବାର ଭୋଗ ଯୋଗ ଆଜି ଆପଣଙ୍କର ପ୍ରତିକୂଳ ପରିସ୍ଥିତି ଦେଇକି ଗତି କରିବେ, କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, କଳହଠାରୁ ଯେତେ ନିଜକୁ ଦୂରେଇ ରଖିବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ, ବ୍ୟବସାୟରେ ମାନ୍ଦାଗତି ରହିବ, ପାରିବାରିକ ଜୀବନରେ ଭୁଲ ବୁଝାମଣାର ସାମାନ୍ୟ ଶିକାର ମଧ୍ୟ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ ଇଏ ଥିଲା ଆଜି ଦିନର ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ ରାଶିଫଳ। ଏବେ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର, ବିରତି ପରେ ପୁଣି ଥରେ ଫେରିବା।
ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ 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 ଆଜ୍ଞା କିଏ କହୁଛନ୍ତି? ଆଜ୍ଞା କୋଉଠୁ କହୁଛନ୍ତି? ମ୍ୟାଡାମ ଆପଣଙ୍କ ଟିଭିର ଭଲ୍ୟୁମଟା ମ୍ୟୁଟ କରନ୍ତୁ, ଡାଇରେକ୍ଟ ଟେଲିଫୋନରେ କଥା ହୁଅନ୍ତୁ। ହଁ କୁହନ୍ତୁ। ହଁ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ? ମୋ ରାଶିଟା ହଉଛି କନ୍ୟା ରାଶି 13/6। ମ୍ୟାଡାମ ଜନ୍ମ ତାରିଖ ଜନ୍ମ ସମୟଟା ଦିଅନ୍ତୁ। ଜନ୍ମ ତାରିଖ ହେଲା May 4, 1982। 4 May 1982 ସମୟ ଦେଖନ୍ତୁ। ଜାତକ ଅନୁଯାୟୀ ଆପଣଙ୍କର ହଉଛି ଉତ୍ତର ଫାଲ୍ଗୁନି କନ୍ୟା ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ମୀନ ଲଗ୍ନର ଜାତକ, ଜାତକ ଦୃଷ୍ଟିରୁ ଜାତକରେ ଆପଣଙ୍କର ଶନି ଏବଂ ମଙ୍ଗଳ ଗୋଟେ ଘରେ ଅବସ୍ଥିତ ରହିଛନ୍ତି। ଶନି ମଙ୍ଗଳ ଚନ୍ଦ୍ର ସପ୍ତମ କ୍ଷେତ୍ରରେ ଶନି ମଙ୍ଗଳଙ୍କର ସ୍ଥିତି, ମୁଁ ବାରମ୍ବାର କୁହେ ଶନି ମଙ୍ଗଳ ଗୋଟେ ଘର ଯୋଗକାରକ ହେଲେ ଶୁଭଫଳ ଦିଅନ୍ତି ନାହିଁ, କେବଳ ଆର୍ଥିକ ଦୃଷ୍ଟିକୁ ଛାଡ଼ିକି ଅନ୍ୟାନ୍ୟ ଦୃଷ୍ଟିରୁ ଶୁଭଫଳ ଦିଅନ୍ତି ନାହିଁ। ଜାତକ ଅନୁଯାୟୀ ରବି ଆପଣଙ୍କର ଉଚ୍ଚ କ୍ଷେତ୍ରରେ ରବି, ଶୁକ୍ର ମଧ୍ୟ ଉଚ୍ଚ କ୍ଷେତ୍ରରେ, ଜାତକ ଆପଣଙ୍କର ଅନ୍ୟାନ୍ୟ ଗ୍ରହ ଦୃଷ୍ଟିରୁ ଦେଖିବାକୁ ଗଲେ ଭଲ ଅଛି, କିଛି ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ସମସ୍ତଙ୍କ ସହିତ ମନାନ୍ତର ମତାନ୍ତର ଯୋଗ ଆପଣଙ୍କର ରହିବ। ଜାତକରେ ବୃହସ୍ପତି ଅଷ୍ଟମ କ୍ଷେତ୍ରରେ ଅବସ୍ଥିତ, ବହୁ ପରିଶ୍ରମ ଫଳହାନି ଆପଣଙ୍କର ଯୋଗ, ମନେ କରିକି ବୃହସ୍ପତିଙ୍କ ପାଇଁ ଆଗ ପ୍ରତିକାର ଏଇଠି ଆପଣଙ୍କର କରିବେ। ବୃହସ୍ପତିଙ୍କ ପାଇଁ ଯଦି ସୁବିଧା ହେଉଛି ଏଲୋସାଫିଆ ଷ୍ଟୋନ୍ ଧାରଣ କରିବେ, ନଚେତ ଆପଣଙ୍କର ବୃହସ୍ପତିଙ୍କ ପାଇଁ ଯଦି ସୁବିଧା ହେଉଛି ଆପଣଙ୍କର ଖାଲି ଗୋଟେ ସୁନାମୁଦି ଡାହାଣ ହାତ ଇଣ୍ଡେକ୍ସ ଫିଙ୍ଗର୍ରେ ଧାରଣ କରିବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଶନି ମଙ୍ଗଳଙ୍କର ପ୍ରତିକାର ସ୍ୱରୂପ ପ୍ରତ୍ୟେକ ମଙ୍ଗଳବାର ଦିନ ଶନିବାର ଦିନ ହନୁମାନ ମନ୍ଦିରରେ ଯାଇକି ଆପଣଙ୍କର ସିନ୍ଦୁର ଅର୍ପଣ କରିବେ, ଆପଣଙ୍କର ତେଲ ଏବଂ ସିନ୍ଦୁର ଅର୍ପଣ କରିବେ ପ୍ରତ୍ୟେକ ମଙ୍ଗଳବାର ଆଉ ଶନିବାର ଦିନ ଯାଇକି। ବର୍ତ୍ତମାନ ଆପଣଙ୍କର ରାହୁ ମହାଦଶା ସରିକି ବୃହସ୍ପତି ଅନ୍ତର୍ଦ୍ଦଶା ଆରମ୍ଭ ହୋଇଛନ୍ତି। 2020 ଡିସେମ୍ବର ମାସରୁ ବୃହସ୍ପତି ଅନ୍ତର୍ଦ୍ଦଶା ଯେହେତୁ ଆରମ୍ଭ ବୃହସ୍ପତି ମହାଦଶା ଯେହେତୁ ଆରମ୍ଭ ହୋଇଛନ୍ତି, ବୃହସ୍ପତି ମହାଦଶା ଆପଣଙ୍କର 16 ପଡ଼ିବ। 16 ଆପଣଙ୍କର ମାତ୍ର ବର୍ଷେ ଯାଇଛି, ବର୍ଷେ ବି ଯାଇନି 7 ମାସ 8 ମାସ ଯାଇଛି। ଆପଣଙ୍କର ଚେଷ୍ଟା କରନ୍ତୁ ବୃହସ୍ପତିଙ୍କ ପାଇଁ ସୁବିଧା ହେଲେ ଏଲୋସାଫିଆ ଷ୍ଟୋନ୍ ଗୋଟେ ଧାରଣ କରିବାକୁ। 16 ବୃହସ୍ପତି ଆପଣଙ୍କର ଯେହେତୁ ଅଷ୍ଟମ କ୍ଷେତ୍ରରେ ଶତ୍ରୁ ଘରେ ତୁଳା ଘରେ ବୃହସ୍ପତି, ଆପଣଙ୍କର ଏଇଟା ଆର୍ଥିକ ପରିସ୍ଥିତିରେ ଅବନତି କରିବା ସହିତ ମାନସିକ କ୍ଷେତ୍ରରେ ମଧ୍ୟ ଅଶାନ୍ତି କରେଇବ। ଏତିକି ପ୍ରତିକାର ଆପଣ କରାନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭଫଳ ଆଗକୁ ପ୍ରାପ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ ନମସ୍କାର ମ୍ୟାଡମ। ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ମୁଁ ଚନ୍ଦ୍ରିକା ସମ୍ବଲପୁରରୁ କହୁଛି। ସମ୍ବଲପୁରରୁ କହୁଛନ୍ତି ମ୍ୟାଡମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ? ଭାଇ ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ ଜନ୍ମ ସମୟ। 21/6/1980। ଆଜ୍ଞା ସକାଳ ସମୟ ହେଉଛି 9:05 ଆଉ ସ୍ଥାନ ସମ୍ବଲପୁର। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ? ଆଜ୍ଞା ଆର ତ ଫାଇନାନ୍ସିଆଲ କଣ୍ଡିସନ ଠିକ ନାହିଁ, ଇଏ ସ୍ୱତଃ ନିଜେ ମାନେ କୌଣସି ବିଜନେସ ଲାଗିବ ନା ବାପା ଘର ଆଡୁ କିଛି ଆର୍ଥିକ ସାହାଯ୍ୟ ନେଇକି ସେ ବିଜନେସ କରିବ। ଦେଖନ୍ତୁ ଜାତକ ଅନୁଯାୟୀ ଜାତକ ଆପଣଙ୍କର ହେଉଛି କନ୍ୟା ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ହେଉଛି ଯେଉଁ କର୍କଟ ଲଗ୍ନର ଜାତକ, ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ ଅଛି। ବ୍ୟବସାୟ ସେ ଯଦି କରିବାକୁ ଚାହୁଁଛନ୍ତି କରନ୍ତୁ। ଏଇ ଜାତକ ଆକ୍ଚୁଆଲି ଆଳସ୍ୟ ପରାୟଣ ଜାତକ, ଏଇ ଜାତକ ଆପଣଙ୍କର ନିଜେ କୌଣସି କାର୍ଯ୍ୟ କରିବାକୁ ତାଙ୍କର ଇଚ୍ଛା ପ୍ରକାଶ କରିବେ ନାହିଁ, ତାଙ୍କୁ ଜୋର ଜବରଦସ୍ତି ଯାଇକି ତାଙ୍କର କାର୍ଯ୍ୟରେ ପୁରେଇଲେ ଯାଇକି ସେ କାର୍ଯ୍ୟ କରିବେ। ଶନି ଜାତକରେ ଯେହେତୁ ଦ୍ୱିତୀୟ କ୍ଷେତ୍ରରେ ଶନିଙ୍କର ସ୍ଥିତି, ଆଳସ୍ୟ ପରାୟଣ ସାଙ୍ଗସାଥି ପ୍ରୋବ୍ଲେମ୍ ଏଇ ଜାତକରେ ଟିକେ ଦେଖାଦେଉଛି। ରାହୁ ମଧ୍ୟ ଲଗ୍ନରେ, ସପ୍ତମରେ କେତୁଙ୍କର ସ୍ଥିତି, ସପ୍ତମ କ୍ଷେତ୍ରଟାକୁ କୁହାଯାଏ ବ୍ୟବସାୟିକ କ୍ଷେତ୍ର, ସପ୍ତମ କ୍ଷେତ୍ରରେ କେତୁଙ୍କର ସ୍ଥିତି ଯେହେତୁ ରହିଛି, ଆପଣଙ୍କର ବ୍ୟବସାୟ ଯଦି କରିବାକୁ ଚାହୁଁଛନ୍ତି ବ୍ୟବସାୟ କରିବା ପୂର୍ବରୁ ତାଙ୍କୁ ଗୋଟେ କ୍ୟାଟସାଇ ବୋଲି ଗୋଟେ ଷ୍ଟୋନ୍ ମିଳେ, ଡାହାଣ ହାତର କାନି ଆଙ୍ଗୁଲରେ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଠିକ୍ ରହିବ। ବର୍ତ୍ତମାନ ଜାତକ ଅନୁଯାୟୀ ତାଙ୍କର ଚାଲିଛି ବୃହସ୍ପତି ମହାଦଶାରେ ଶୁକ୍ର ଅନ୍ତର୍ଦ୍ଦଶା, ବୃହସ୍ପତି ମହାଦଶାରେ ଶୁକ୍ର ଅନ୍ତର୍ଦ୍ଦଶା ତାଙ୍କର ଏବେ କଣ୍ଟିନ୍ୟୁ କରୁଛି। ନିଶ୍ଚିନ୍ତ ଭାବରେ ଏହି ପିରିୟଡ଼ଟା ତାଙ୍କର ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି ବ୍ୟବସାୟ କରନ୍ତୁ, ଆଗକୁ ସଫଳ ହେବେ। ମାତ୍ର ତାଙ୍କର ମନେ କରି କେତୁଙ୍କ ପାଇଁ କ୍ୟାଟସାଇ ଗୋଟେ ଧାରଣ କରିବେ, ସେଇଟା ତାଙ୍କ ପାଇଁ ଭଲ ରହିବ। ଆଉ ଦ୍ୱିତୀୟ କ୍ଷେତ୍ରରେ ଶନିଙ୍କର ସ୍ଥିତି ଯେଉଁ ରହିଛି, ଘୋଡ଼ାନାଳ ମୁଦି ଗୋଟେ ଧାରଣ କରିବେ, ସେଇଟା ହେଲେ ଆପଣଙ୍କର ଫାଇନାନ୍ସିଆଲ ମ୍ୟାଟରଟା ତାଙ୍କର ଠିକ୍ଠାକ୍ରେ ରହିବ। ଦ୍ୱିତୀୟ କ୍ଷେତ୍ରରେ ଶନି ଆର୍ଥିକ କ୍ଷେତ୍ରକୁ ଦୁରାବସ୍ଥା ମଧ୍ୟ କରେଇ ଦିଏ, ସେଥିପାଇଁ ଏତିକି ଆପଣଙ୍କର ପ୍ରତିକାର କରିବେ, ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି ଆଗକୁ କରିପାରିବେ। ତେବେ ଦର୍ଶକ ବନ୍ଧୁ ଏବେ ଆସନ୍ତୁ ଦେଖିନେବା ଆମର ଶେଷ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ ନମସ୍କାର। ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ? କାମାକ୍ଷାନଗରରୁ କହୁଥିଲି, ଦିଲ୍ଲୀପ। କାମାକ୍ଷାନଗରରୁ ଦିଲ୍ଲୀପ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ପୁଅ ବିଷୟରେ? ଆଜ୍ଞା। କୁହନ୍ତୁ ଜନ୍ମ ତାରିଖ ଜନ୍ମ ସମୟ। 21-1-2000। ଆଜ୍ଞା। ସମୟଟା? ସମୟ ରାତି 10:37। ଆଜ୍ଞା। କ'ଣ ଜାଣିବାକୁ ଚାହିଁବେ? ପୁଅର BSc ପାସ୍ କରିଛି, ସେ CBS କୋଚିଂ ନେଉଛି। ସେ CBS NDA CBS ଲାଇନ୍ ହବ ନା ଅଲଗା କେଉଁ ବାଟରେ ଯିବ ସେଇଟା ଦେଖି ଜାଣିବାକୁ ଚାହୁଁଛି। ଆଜ୍ଞା। ଦେଖନ୍ତୁ ଜାତକ ଅନୁଯାୟୀ ଜାତକ ତ ଆପଣଙ୍କର ପୁଅର ହଉଛି କର୍କଟ ରାଶିର ଜାତକ, ପୁଷ୍ୟା କର୍କଟ ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ହଉଛି କନ୍ୟା ଲଗ୍ନର ଜାତକ। ଜାତକ ଅନୁଯାୟୀ କର୍ମାଧିପତି ହେଉଛନ୍ତି ଜାତକରେ ବୁଧ। ବୁଧ ଜାତକରେ ପଞ୍ଚମ ଭାବରେ ରବିଯୁକ୍ତ ହେଇକି ରହିଛନ୍ତି। ଜାତକରେ ଆପଣଙ୍କର ସରକାରୀ କର୍ମପ୍ରାପ୍ତି ଯୋଗ ତ ଦେଖାଦେଉଛି। ସେଠି CDSରେ ଯିବାକୁ ଯାଉଛନ୍ତି, ଯାଆନ୍ତୁ। ଭଲ ଜାତକ ତ, ଜାତକ CDSରେ ଗଲେ ବି ନିଶ୍ଚିନ୍ତ ଉନ୍ନତି କରିପାରିବେ। ବୃହସ୍ପତି ମଧ୍ୟ ତାଙ୍କର ଭଲ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଶନି ଜାତକରେ ନିଚସ୍ଥ ଶନି ରହିଯାଇଛନ୍ତି। ଶନି ଜାତକରେ ଯେହେତୁ ନିଚସ୍ଥ ଶନି ରହିଯାଇଛନ୍ତି, ତାଙ୍କର କୌଣସି ପ୍ରକାରର ଟିକେ ଖେଳିଲା ବେଳକୁ ଚେଷ୍ଟା କରିବେ, ତାଙ୍କର ଗୋଡ଼ ଉପରେ କୌଣସି ପ୍ରକାର ଆଘାତ ହେବାର ସମ୍ଭାବନା ଯୋଗ ରହୁଛି। ବର୍ତ୍ତମାନ କେତୁ ମହାଦଶା କଣ୍ଟିନ୍ୟୁ କରୁଛି। କେତୁ ମହାଦଶାରେ ତାଙ୍କର ବର୍ତ୍ତମାନ ଶୁକ୍ର ଅନ୍ତର୍ଦ୍ଦଶା ସରିବ 2022 ମସିହାରେ। କେତୁ ମହାଦଶାରେ ରବି ଅନ୍ତର୍ଦ୍ଦଶା ଆସିଲେ 2022 ମସିହା ଜାନୁଆରୀ ମାସ ପରେ 2022 ମସିହା ମେ ମାସ ମଧ୍ୟରେ ସେ ଯଦି କିଛି ପରୀକ୍ଷା ଦେଉଛନ୍ତି, NDA କିମ୍ବା CDS ଯଦି ପରୀକ୍ଷା ଦେଉଛନ୍ତି, ସେହି ସମୟରେ ସେ କୃତକାର୍ଯ୍ୟ ହେବାର ସମ୍ଭାବନା ଯୋଗ ରହୁଛି। ଯଦି ସେହି ପିରିୟଡ଼ଟା ନହେଲା 2022 ଡିସେମ୍ବର ପରେ ଇଏ କର୍ମପ୍ରାପ୍ତି ଯୋଗ ଦେଖାଦେଉଛି। 2022 ମସିହାରେ ପ୍ରାୟତଃ ଦେଖାଦେଉଛି ପିଲା କର୍ମକ୍ଷେତ୍ରରେ ଯୋଗଦାନ କରିବ। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଯଦି ସୁବିଧା ହେଉଛି, କେତୁ ତାଙ୍କର ଖରାପ ଅବସ୍ଥିତ ରହିଛନ୍ତି, କେତୁଙ୍କ ପାଇଁ କ୍ୟାଟ୍ ସାଇ ବୋଲି ଗୋଟେ ଷ୍ଟୋନ୍ ମିଳେ, ତାକୁ ଧାରଣ କରିବାକୁ ଦେଇପାରିବେ। ନଚେତ ନାହିଁ ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ନଚେତ କଷଟି ପଥର ଗୋଟେ ବଣିଆ ଦୋକାନରେ ମିଳେ, କଷଟି ପଥର ମଧ୍ୟ ବଣିଆ ଯେଉଁ ସୁନା ଯେଉଁଥିରେ ଘଷା ହୁଏ ସେଇଟାକୁ ନେଇକି ମଧ୍ୟ ତାଙ୍କୁ ଲକେଟ୍ ଗୋଟେ କରିକି ଧାରଣ କରିବାକୁ ଦେଇପାରିବେ। ସେଇଟା ମଧ୍ୟ ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ଆପଣଙ୍କର ବିଛାରାଶି ପର୍ଯ୍ୟନ୍ତ। ବିଛାରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁରାଶିରେ ଦିନଟି ଆଜି ଆପଣଙ୍କର କେମିତି ଯାଉଛି। ଧନୁରାଶିରେ ଆଜି ଆପଣଙ୍କର ଘାତବାର, ଘାତବାର ଭୋଗ ଯୋଗ ହେତୁ ଦୂରଯାତ୍ରା ଆଦି କରୁଛନ୍ତି, ନିବୃତ ରୁହନ୍ତୁ ଆଜି ଆପଣ। ଆଜି ଆପଣଙ୍କର ଶରୀର ଅସୁସ୍ଥ ଯୋଗ ଦେଖାଦେଉଛି, ଚିଡ଼ଚିଡ଼ା ସ୍ୱଭାବଯୁକ୍ତ ରହିବେ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଯୋଗ ଦେଖାଦେଉଛି, ବ୍ୟବସାୟ ସ୍ୱଳ୍ପ ଲାଭଯୁକ୍ତ ରହିବ, ସନ୍ତାନମାନଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ପ୍ରକାଶ କରିବେ। ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିରେ ଆୟ ପରିମାଣ ବୃଦ୍ଧି ପାଇବ, ବଳବାନ ରହିବେ, ଐଶ୍ୱର୍ଯ୍ୟଯୁକ୍ତ ହୋଇପାରନ୍ତି। ଆଜି ଆପଣଙ୍କର ସବୁ କ୍ଷେତ୍ରରେ ବିଜୟୀ ଲାଭ କରିବେ। ମାଲି ମକଦ୍ଦମାର ରାୟ ଆଜି ଆପଣଙ୍କର ସପକ୍ଷରେ ଯିବ, ଲୋକପ୍ରିୟତା ଅର୍ଜନ କରିବେ, ସାମାଜିକ ଗୌରବ ମିଳିବ। ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଭୋଗ ଯୋଗ ଦିନଟି ଆଜି ଆପଣଙ୍କର ଶୁଭମୟ ଶାନ୍ତିମୟ ଭାବରେ ମଧ୍ୟ କଟିବ। ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ମନସ୍କାମନା ପୂର୍ଣ୍ଣ ହେବା ସହିତ ଯେକୌଣସି ସୂତ୍ରରୁ ଧନାଗମର ସୂଚନା ମିଳୁଛି, ଭାଗ୍ୟଶାଳୀ ରହିବେ, ଶୋଭନ ବ୍ୟକ୍ତିତ୍ୱର ଅଧିକାରୀ ରହିବେ। ଆଜି ଆପଣଙ୍କର ଯେଉଁ ପରଦେଶବାସୀ, ମଧୁରବାସୀ, ସହନପ୍ରିୟ ଇତ୍ୟାଦି ଆପଣଙ୍କର ରହିବେ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିରେ ନିଜର ସମ୍ମାନକୁ ଜଗି ରଖି ଚଳିବାକୁ ପଡ଼ିବ, ଘାତବାର ଭୋଗ ଯୋଗ ଅନାଦର ହୋଇପାରନ୍ତି, ସାମାନ୍ୟ ଅସୁସ୍ଥତା ଅନୁଭବ କରିବେ, ଅର୍ଥ ଟାଣ୍ଟୁଣ ଅବସ୍ଥିତ ରହିବ, କେବଳ ଭାଗ ବ୍ୟବସାୟରେ ସାମାନ୍ୟ ପରିମାଣର ଲାଭ ମିଳିବାର ସମ୍ଭାବନା ଯୋଗ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଆଜି ଆପଣ ମାର୍କ କରିଥିବେ ଆଜି ଯେତିକି କଲ୍ ଆସିଛି ସବୁଥିରେ ପ୍ରାୟତଃ ଆପଣଙ୍କର କେତୁଙ୍କର ସ୍ଥିତି ଖରାପ ଅବସ୍ଥିତ ରହିଛନ୍ତି। ଜାତକରେ କେତୁ ଏବଂ ରାହୁଙ୍କର ସ୍ୱତନ୍ତ୍ର ଗ୍ରହ କିଛି ନଥାଏ। ମଙ୍ଗଳ ଯେଉଁଭଳିଆ ଯେଉଁ ସ୍ଥିତିରେ ରହିଥାନ୍ତି, କେତୁ ଆପଣଙ୍କର ଠିକ୍ ସେଇଭଳିଆ ଫଳ ଦେଇଥାନ୍ତି, ଏବଂ ଆପଣଙ୍କର ଶନି ଯେଉଁଭଳିଆ ରହିଥାନ୍ତି, ରାହୁ ମଧ୍ୟ ଆପଣଙ୍କର ସେଇଭଳିଆ ଫଳ ଦେଇଥାନ୍ତି। ତେଣୁ ଜାତକରେ ଆପଣଙ୍କର ଯଦି କେତୁ ଖରାପ ଅବସ୍ଥିତ ରହୁଛନ୍ତି, ଜାତକରେ କେତୁ ଖରାପ ଅବସ୍ଥିତ ଥିଲେ ମନ ବିଚଳତା ପ୍ରଥମେ କରାଏ, ସ୍କିନ୍ ଡିଜିଜ୍ କରାଏ, ମନ ବିଚଳତା କରାଏ, ଅଣ୍ଟା ଠାରୁ ଗୋଡ଼ ଭିତରେ ପ୍ରୋବ୍ଲେମ୍ ମଧ୍ୟ କରାଇଦିଏ, କୌଣସି ଜୀବଜନ୍ତୁଙ୍କର ଆପଣଙ୍କର କାମୁଡ଼ି ଦେବା, ରାମ୍ପୁଡ଼ି ଦେବା ଇତ୍ୟାଦି ମଧ୍ୟ ଦେଖାଦେଇଥାଏ। ଏବଂ କେତୁ ଆପଣଙ୍କର ଖରାପ ପଡ଼ିଥିଲେ ଆପଣଙ୍କର ମାନସିକ ସ୍ତରରେ ଅଶାନ୍ତି ସହିତ ଅପମାନ ଯୋଗ ମଧ୍ୟ ଦେଖାଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଜାତକରେ କେତୁ ଖରାପ ଅବସ୍ଥିତ ରହିଛନ୍ତି, ମନେକରି କେତୁଙ୍କର ପ୍ରତିକାର ସ୍ୱରୂପ, ଛୋଟ ପ୍ରତିକାର ମୁଁ ଏଇଠି ଆପଣଙ୍କୁ କହୁଛି, ପ୍ରତ୍ୟେକ ବୁଧବାର ଦିନ ଆପଣଙ୍କର ଗଣେଶଙ୍କ ପାଖରେ ପୂଜା ଅର୍ଚ୍ଚନା କରିବେ। ଗଣେଶଙ୍କ ପାଖରେ ଆପଣଙ୍କର ପୁରା କଅଁଳିଆ ଦୂବପତ୍ର, ଆପଣଙ୍କର 11 ଦୂବପତ୍ର ନେଇକି ବିଡ଼ା ଗୋଟେ ବାନ୍ଧିକି ଗଣେଶଙ୍କ ପାଖରେ ଅର୍ପଣ କରିବେ। ଲଡ଼ୁ କିଛି ଭୋଗ କରିବେ, ଯଦି ସୁବିଧା ହେଉଛି ଆପଣଙ୍କର ମନ୍ଦାର ଫୁଲ, ନାଲି ମନ୍ଦାର ଫୁଲ ଗଣେଶଙ୍କୁ ଅର୍ପଣ ମଧ୍ୟ କରିପାରିବେ। ଏବଂ ତା ପରଦିନ ଆପଣଙ୍କର ସେଇ ଦୂବପତ୍ର
ପତ୍ରକୁ ନେଇକି ଯଦି ପିଲା ଅଛନ୍ତି, ପାଠପଢ଼ା ପାଇଁ ପିଲା ଅଛନ୍ତି, ତାଙ୍କର ବହିରେ କିମ୍ବା ତାଙ୍କ ବ୍ୟାଗ୍ରେ ମଧ୍ୟ ରଖିପାରିବେ, ଏଇଟା ତାଙ୍କ ପାଠପଢ଼ାରେ ମଧ୍ୟ ବହୁତ ହେଲ୍ପ କରିଥାଏ। ଏବଂ କେତୁ ଯଦି ଆପଣଙ୍କର ଖରାପ ହେଉଛି, କଷଟି ପଥର ଗୋଟେ ମିଳେ, ତାକୁ ମଧ୍ୟ ଆପଣଙ୍କର ଧାରଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡ଼ୁଛି। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ପ୍ରତ୍ୟେକ ଦିନ ସକାଳ 7:30ରୁ 8 କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।